ଓಂ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାସ୍ୱଧା ନମସ୍ତୁତେ। ସେପ୍ଟେମ୍ବର 16 ତାରିଖ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କର ସରସ୍ୱତୀ ବେଶ। ଏହି ସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ। ପ୍ରାପ୍ତ ସମୟରେ ସୂର୍ଯ୍ୟ ପୂଜା ହେବ, ନବକଳସ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ତାପରେ ଷୋଡ଼ଶୋପଚାର ପୂଜା ହେବ, ଚଣ୍ଡୀପାଠ ମଧ୍ୟ କରାଯିବ। ରାତ୍ରି ସମୟରେ ମାଙ୍କର ଷୋଡ଼ଶୋପଚାର ପୂଜା, ଜପ, ହୋମ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ ଏବଂ ଚଣ୍ଡୀ ଯଜ୍ଞ, ଏଇଭଳି ହିସାବରେ ଷୋଳ ପୂଜାର ତୃତୀୟ ଦିବସ କାର୍ଯ୍ୟ କାଲି ହେବ ମା ଗଡ଼ଚଣ୍ଡୀଙ୍କର। ଯଦି ଆପଣଙ୍କ ପିଲାମାନଙ୍କର ପାଠ ହେଉନାହିଁ, ବିଦ୍ୟା ହେଉନାହିଁ କିମ୍ବା ସ୍ମରଣ ଶକ୍ତି ହେଉନାହିଁ, ତାହେଲେ କାଲି ସନ୍ଧ୍ୟା ସମୟରେ ରାତ୍ର 6ଟା 30 ମିନିଟ୍ ସମୟରେ ଆପଣ ଗୋଟିଏ ସରଳ ପ୍ରୟୋଗ କରନ୍ତୁ ବିଦ୍ୟା ପ୍ରାପ୍ତି ପାଇଁ। ଗୋଟେ ନୀଳ ସରସ୍ୱତୀଙ୍କର ଚିତ୍ର ଫଟୋ ଆପଣଙ୍କ ଘରେ ରଖନ୍ତୁ ଏବଂ ଘିଅ ଦୀପ ଲଗାନ୍ତୁ। ଲଗାଇ ସାରିଲା ପରେ ରୁଦ୍ରାକ୍ଷ ମାଳ ଦ୍ୱାରା ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓಂ ଐଂ ହ୍ରିଂ ସ୍ତ୍ରୀଂ ନୀଳ ସରସ୍ୱତୀ ନମଃ। ନୀଳ ସରସ୍ୱତୀଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ବିଦ୍ୟା ଭଲ ହେବ। ଏହି ସରସ୍ୱତୀଙ୍କ ମନ୍ତ୍ର ଜପ କରିଲା ପରେ କରନ୍ତୁ, ଏହି ମନ୍ତ୍ର ଜପ କରନ୍ତୁ, ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ବିଦ୍ୟା ହେବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।